ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କ୍ଷମା ମାଗି ନେଉଛି, କାହିଁକି ନା ଭିଡ଼ିଓଟି ସଂକ୍ରାନ୍ତି ଦିନର। କାମ ବ୍ୟସ୍ତ ଭିତରେ ଭିଡ଼ିଓଟି ଏଡ଼ିଟିଂ କରିପାରିନଥିଲି। ଶ୍ରାବଣ ମାସର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଥିଲା ମୋ ମଝିଆ ଶ୍ୱଶୁରଙ୍କର ବର୍ଷିକିଆ। ତେଣୁ ସକାଳର ସବୁ କାମ ସାରି ଆସିଥିଲି ରୋଷେଇ ଘରକୁ। କାଲିଠାରୁ ବିରି ଚାଉଳ ପିଠଉ ରେଡ଼ି କରି ରଖିଥିଲି। ସଙ୍ଗେ ସଙ୍ଗେ ଚକୁଳି କରି କ୍ଷୀରରେ ପକାଇ ୟାଙ୍କୁ ଆଉ ପୁଅକୁ ଖାଇବାକୁ ଦେଲି। ଯେମିତି ଆମ ଓଡ଼ିଆମାନଙ୍କର ପଖାଳ ପ୍ରିୟ, ସେମିତି କ୍ଷୀର ଚକୁଳି ବି ପ୍ରିୟ। ଇଏ ଆଉ ପୁଅ କ୍ଷୀର ଚକୁଳି ଖାଇ କହିଲେ, ବହୁତ ଭଲ ହୋଇଛି। ମୁଁ ବି କ୍ଷୀର ଚକୁଳି ଖାଇ କାମ ଶେଷ କରିଥିଲି। ତାପରେ ବାହାରିଲି ଶାଶୁ ଘରକୁ ଯିବା ପାଇଁ। ବହୁତ ଦିନ ପରେ ଆଜି ଶାଶୁ ଘରକୁ ଯାଇଥିବାରୁ ମନ ବହୁତ ଖୁସି ଥାଏ। ବାଇକ୍ରେ ତିନି ଜଣ ଯାଇପାରିବୁନି ବୋଲି ସେ ଆଗରେ ବାଇକ୍ରେ ପଳେଇଲେ। ଆମେ ମା ପୁଅ ଟାଟା ମ୍ୟାଜିକ୍ରେ କିଛି ବାଟ ଗଲା ପରେ ସେଠି ଓହ୍ଲାଇଲୁ। ସେଠି ପୁଅ ଲସି ଦୋକାନ ଦେଖି କହିଲା ଲସି ପିଇବା ପାଇଁ। ଆମେ ଦୁଇ ଜଣ ଦୁଇଟି ଲସି ପିଇଲୁ। ଲସିଟିର ପ୍ରାଇସ୍ ଥିଲା 40 ଟଙ୍କା। ଏତେ ବି ଭଲ ଲାଗୁନଥିଲା, ତଥାପି ଶୋଷ ମେଣ୍ଟେଇବା ପାଇଁ ଲସିଟିଏ ପିଇଥିଲୁ। ସେଇଠୁ ଗାଁ ବସ୍ରେ ଘରକୁ ଗଲୁ। ଘରେ ପହଞ୍ଚି ଦେଖେ ତ ଘରେ କେହି ବି ନାହାନ୍ତି, କାହିଁକି ନା ବର୍ଷା ଦିନ ହୋଇଥିବାରୁ ଘରଠାରୁ କିଛି ଦୂରରେ ଭୋଜିର ଆୟୋଜନ ହୋଇଥିଲା। ସେଇ ଭୋଜି ପାଖରେ ହିଁ ସମସ୍ତେ ଥିଲେ। ମୁଁ ଘର ଭିତରକୁ ଯାଇ ଦେଖେ ତ ମଝିଆ ଶ୍ୱଶୁରଙ୍କର ବୋହୂ ଖେଚୁଡ଼ି କରିସାରିଥିଲା। ସଙ୍ଗେ ସଙ୍ଗେ ବାରିଆଡ଼େ ନେଇ ଏହିପରି ଭାବରେ ଦିଆ ହୋଇଥିଲା। ଆପଣଙ୍କ ଆଡ଼େ ବାରିଆଡ଼େ କେମିତି ଦିଆ ହୁଏ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତାପରେ ଖାଇବାର ଆରମ୍ଭ ହୋଇଯାଇଥିଲା। ଗାଁର ସବୁ ଲୋକ ଖାଇକିରି ଗଲା ପରେ ପାଳି ଆସିଥିଲା ଆମ ସ୍ତ୍ରୀ ଲୋକମାନଙ୍କର। ମୁଁ ସେଠି ପହଞ୍ଚି ଦେଖେ ତ ଗାଁର ବହୁତ ସ୍ତ୍ରୀ ଲୋକ ଆସିଥିଲେ। ଆମେ ସଙ୍ଗେ ସଙ୍ଗେ ବସି ଭୋଜି ଖାଇଥିଲୁ। ଆଜିର ଭୋଜିରେ ହୋଇଥିଲା ମିଠା କାନିକା, ଡାଲି, ଖଟା, କ୍ଷୀରି, ପୋଟଳ ଆଳୁ ପନିର, ପାମ୍ପଡ଼। ଖାଇସାରି ଆସିବା ପରେ ଯେହେତୁ ଆଜି ସଂକ୍ରାନ୍ତି ଥିଲା, ସବୁ ବନ୍ଧୁବାନ୍ଧବ ନିଜ ନିଜ ଘରକୁ ଫେରି ଯାଇଥିଲେ। ମୁଁ ବି ମୋର କର୍ମସ୍ଥଳକୁ ଫେରି ଆସିଥିଲି।